नमस्कार दोस्तों, आज ब्लॉग आपन को पूर्ण थे ढेर सारा प्यार वाला स्वागत। आपन आज जो ब्लॉगटा अच्छे आप टाइटल पढ़ी बुझीपारे आज ब्लॉग रे गोटे धमाका हबार अच्छे और गोटे सेंटीमेंटल टॉपिक उपर आज ब्लॉगटा अच्छे। आशा करूँ आप समस्त को निश्चय पसंद आसवे। शेष पर्यंत रिक्वेस्ट समस्त को भिड देखा। गाइज आप समस्त जानते मैट्रिक बा टेन्थ एग्जाम हो जीवन में गोटे गुरुत्वपूर्ण पहाच कला त्रुटि हे ना, तो मैट्रिक एग्जाम एत कम्प्लिकेटेड बर्तमान पाई जा भाव भी कष्टर हो पड़ी। एक्चुअली आम समस्त जो एग्जाम दूसरे आम जो मो टाइम कथा मुझे से टाइम मैट्रिक एग्जाम मानने जो बीओ ऑफिस हो कि डीओ ऑफिस हो लोक मैंने किसी गोटे कागज धरिकी बंडल आसुले स्कूल को आसाला से घर घर गाँ गाँ बोल से जी फास्ट होता 20 टाँचा 30 टाँचा 50 टाँचा मिठा दि ये कर मैंने से टाइम मैट्रिक आज मैट्रिक भितर पूरा आकाश पातर फरक हो सारी। आपण को मैंने मो निज कथा स्पेशल कहूँ जो मोर मैट्रिक रिजल्ट आसाला और मोर जीए देखी और हाँ गोटे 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 दुकान ने प्रायत मैंने 4-6 किलोमीटर गोटे गोटे नेट खोलूला नेट दुकान खोलूला से ही दुकान ने केवल से मैंने एसटीडी आईएसटी से मैंने नेट देखुले नेट्रे से मैट्रिक रिजल्ट देखुले मैंने बाहर कर ना भाई एवं तो प्रिंट आउट भर बाहर से तो प्रिंट प्रिंट भी आसुन से टाइम मैट्रिक रिजल्ट देखिकी तुम कागज कले टिपिक आने पड़ता। बट आज का डेट्रे आपने समस्त देखूँ मुझे बर्तमान गोटे किसी भिड आप क्लीप देखापी चाहूँगी जो भिड क्लीप्रे पाने आज का डेट्रे आप समस्त देखते पॉलिटिकल लोक मैंने सब धारणा दिखती बड़ बड़ यूनिवर्सिटी पिलाने धारणा दिखते हैं फीज छाड़ हम एक्स वाई जेड जहाँ भी टॉपिक हो। बट आपण फास्ट नजर में मुझे भारत बर्ष फास्ट हम ओडिशा रे मैट्रिक पिलाने निज जीवन को जलांजलि दे किमती राजरास्ता को ओल्ल कोरोना टाइम आप देखते गोटे भिड दशम परीक्षा होना जदि आप चाहते मे तीन होता आम पढ़ी पूरा प्रिपेयर होती मे तीन होता से कैनसल करदे कहे कि मे तीन हेनी बोली तो आम भाविल हाँ आगे हम बोली सीबीएसई पिला कैनसल होगा कि सीबीएसई पिला परीक्षा हेबे से प्लस टू एक पढ़े हेल्ले आम भी पढ़ू प्लस टू। तो आपने मोटामोटी कह मैट्रिक रिजल्ट पिला भविष्य को डिफाइन कर मैट्रिक हूँ गोटे स्ट्रंग पहाच और ये पहाच को बेस कर प्लस टू डिग्री एक्स वाई जेड आज जहाँ भी पढ़ तो चलते बर्तमान देखा गोटे भिड आप देखते ये पिलाटे आप देखुं भुवनेश्वर मास्टर कैंडिडेट छक केमी रोबाब करता बर्तमान देखता हूँ आज का डेट्र आज का समाज पिला जो मान कि देशर भविष्य हाँ राली निश्चय करेंश्चय कराखापाखि 80 पाखापाखि आसीचु जदि आज आम कि गोटे डिसीजन ना कल 200 पिला 400 पिला आणिक आसबु भुवनेश्वर रास्तार गाड़ी आज चली पार नहीं भल फास्ट टाइम देखु स्कूल पिला आसिक धमक फ्यूचर सहित यदि खेल है स्कूल पिला नुहे प्रथम क्लास पिला भी आसिक करेंगे। अरे बाबू पिला 400 आनी बसईदे भावुच कि बड़ू के बड़ पार कारण तोर मस्तिष्क तो जो मानसिकता आज का डेट जो भाई अच्छी तो निजे से डिफाइन कर कौ भाया रूप तू पाठ पढ़ु थो इंटेनसनाली निजे तो पाठ पढ़ कि बहुत पिला को मूर्ख करदे निजे भाविच जी मास्टर ज्ञान छक 400 पिला नहीं बसईदेव 200 पिला नहीं बसईदेव कौ जाऊन पॉलिटिक्स करूँ भाई एटी आसवे कौन अच्छी मुझे रोस्ट कौन कि यहाँ हूँ प्राक्टिकल कथ कहें चाहिए जी पॉलिटिक्स जबार अच्छे भाई एवं तू पढ़ा कारण तो पॉलिटिक्स शिखे आउ गए पिला सैड्रे देख ठिया गामुछा पकई से पूरा आई मैंने से पूरा फुल बिंदा से सियाड़ आई ना मुझे गामुछा पकई जी पूरा रोला करी जमी पॉलिटिकल लोक मैंने मैंने कौन कह भाई एम को ये ये हूँ 21st century पिला राली कले समाधान हम ही हम यहाँ ओडिशा गवर्नमेंट दायी एथिपाई आम को राली करी आईडिया कौन आसला राली करी आईडिया हमको एटा किछ मन को आसला आईडिया आसीबे कोडी मन बसिलु घरे कथा आले आ समय संगे से कथा आले एक करी बाहरि हम संगठन एक आमे सब एक ओडिसा पिला एक समस्त राली हबो एटा न्याय मिलिया कथा मिलिबो एटा भाई कई कई तो परीक्षा उरा को बंद कर देलो बातिल कर देलो वर्तमान अवस्था को तमे निज गलाटा निजे भाई नियो समय जो माने जते बेले बंद करथले ये जो पिला माने वर्तमान किछ वायरल करछन कि आमे के आम को सरकार पचारी करथला अरे भाई तमे सते सोइथलो कोडी भारी तो खुशी मन कहल आम मैट्रिक रिजल्ट बंद होगा बढ़िया है मैट्रिक परीक्षा बंद होगा बढ़िया है केत खुशी मन पूरा ओ पूरा स्वर्ग प्राप्ति होगी कि आबे कहीं फाटू एवं आसन परीक्षा दौन एवं रिजल्ट जहाँ सरकार द्वारा मानि नौन किसी मैंने स्कलार पिला जीवन कल जापार पूरा कंडम होगा से जीवनटा
ନିଜେ ତ ମାନେ ପାଠଶାଠ ପଢ଼ିଲନି ପଢ଼ିଲନି ଯାହା ହେଲା ହେଲା ଯାଇ ସାଙ୍ଗସାଥି ସାଙ୍ଗରେ ମିଶିକି କପି ଖାଇ ଉଠି ଯାଇଥାନ୍ତ, କିନ୍ତୁ ସ୍କଲାର ପିଲାଙ୍କ ଜୀବନ ଯେଉଁ କ'ଣ ହେଲା, ପୁରା ମାଟି କରିଦେଲ ନା ତୁମେ, ବର୍ତ୍ତମାନ ଏବେ କାନ୍ଦିଲେ କ'ଣ ହେବ? ଏବେ ବି ଯାଇକି ସେ ଷ୍ଟ୍ରାଇକ୍ କରୁଛି, ଆମକୁ ଏତିକି ମାର୍କ ଦରକାର, କ'ଣ ପାଇଁ ଦରକାର? ସେତେବେଳେ ଷ୍ଟ୍ରାଇକ୍ କଲେ ଆମ ଏକ୍ଜାମ୍ଟା ହଉ, ଏବେ ତ କହୁଛ କରୋନା ଭିତରେ ଆମ ଏକ୍ଜାମ୍ଟା ଆମେ କରେଇଥିଲେ ଭଲ ହେଇଥାନ୍ତା, ଆମେ ବୁଲିଲୁ, ବଟ୍ ଦେଖୁନାହାନ୍ତି ମୁଁ ଯଦି ମିଛ କଥା କହୁଛି ଭିଡ଼ିଓଟା ଆପଣ ଦେଖନ୍ତୁ। ପରୀକ୍ଷା ପିଅର କଥା ନୁହେଁ, 11 ମାସ ପାଠ ପଢିବା ବଦଳରେ ଆମେ 14 ମାସ ପାଠ ପଢିଲୁ, ତାପରେ ଅନଲାଇନ୍ କ୍ଲାସ ହେଲା, ସେଥିରେ ଆମକୁ ରେଜଲ୍ଟ ଦେଇଛନ୍ତି ଆମର ଆମର କ'ଣ ଷ୍ଟାଣ୍ଡାର୍ଡ ଏତିକି, ତା ବଦଳରେ ପୁଣି 3 ମାସ ଆମକୁ ଛୁଟି ଦେଇଦେଲେ ଗଭର୍ଣ୍ଣମେଣ୍ଟ, କାହିଁକି ତ କହିଲେନି ତମେ ଘରେ ବସିକି ପାଠ ପଢ଼ ବୋଲି, ସେ କଥା କିଛି କହିଲେନି। ଆମେ ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା, ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ, ଖାଇଲୁ ପିଇଲୁ ଘରେ ବସିଲୁ, କାହିଁକି ଆମକୁ ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ କିଛି କରିନଥିଲା। କ'ଣ ହେଇଛି, କେତେ ମାର୍କ ଅଛି ଆପଣମାନଙ୍କର? ଆମର ପ୍ରାୟ ପିଲାଙ୍କର 293-94 ଅଧିକ ହେଲେ 300+ ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ ଆମର ଯେତିକି ସବୁ ପରସେଣ୍ଟେଜ୍ ରହିଛି, ଆଜ୍ଞା ଆମର ସବୁ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି, ଆମର ଦୟାକରି 90% ଆଭରେଜ୍ ନମ୍ବର କରାଯାଉ, 85-90 ହଉ ଆମର ଚଳିବ। ଆରେ ମା, ଯେଉଁ କହୁଛୁ 293 ମାର୍କ ପାଇଲୁ, 293 ମାର୍କ ତ ଷଷ୍ଠ ସପ୍ତମ ଅଷ୍ଟମ ନବମ ଟିକେ ରିପୋର୍ଟ କାର୍ଡ଼ଟେ ବାହାର କରି ଦେଖେଇବୁ ତ ଗଣମାଧ୍ୟମ ସାମ୍ନାରେ, ଆମେ ବି ଟିକେ ଦେଖିବା ପ୍ରକୃତରେ 293 ମାର୍କ ତୁ ପାଇଛୁ, ଯେଉଁ ତା କହୁଛୁ ଅଧିକା ପାଇବାର ଯୋଗ୍ୟ, ଠିକ୍ ଅଛି ତୁ ଅଧିକା ପାଇବୁ, ଆମେ ସରକାର ସବୁ ନିବେଦନ କରିବୁ ତୁ ଅଧିକା ମାର୍କଟା ପାଇବୁ, କିନ୍ତୁ ଗୋଟେ ଷଷ୍ଠ ସପ୍ତମ ଅଷ୍ଟମ ନବମ ରିପୋର୍ଟ କାର୍ଡ଼ଟା ଟିକେ ବାହାର କରି ଗଣମାଧ୍ୟମ ସାମ୍ନାରେ ଦେଖା, ଆମେ ଜାଣିଛୁ ନା ତୁ ପ୍ରକୃତରେ ତୁ ଠିକ୍ ପିଲା। ଓ ପିଲାମାନଙ୍କର ଆମ ସ୍କୁଲ ଦେଇଛି 88% ଆଭରେଜ୍ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢିକି ଆମଠୁ କ'ଣ ସେମାନେ ଏତେ ଅଧିକ, ଆମେ କହୁନୁ କ'ଣ କହୁ କ'ଣ କହିସାରିଲାଣି? ଦେଖରେ ଦେଖରେ ଆଗକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ, ଆବେ ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ତୁ ତୁଳନା କରୁଛୁ, କେତେ ଟଙ୍କା ରଖିଛୁ? ହେ ଭଗବାନ, ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲୁ ଦେଖିବୁ ଯେତିକି ISOS ଅଫିସର ଯେଉଁ ଅଛନ୍ତି ସେ ପ୍ରାଇଭେଟ ସ୍କୁଲରେ ସରସ୍ୱତୀ ଶିଶୁ ବିନ୍ଦାରେ ପଢ଼ିଥିକି ଆସିଥିଲେ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ମଜା ନେଇଛୁ ନା? ସେ ଅଣ୍ଡା ଛତୁଆ ଖାଇ ଆଜିକା ଡେଟ୍ରେ OS IAS ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ସବୁ ହେଇଛି କ'ଣ ଭାବୁଛୁ? ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟଙ୍କା କେଟା ଦେଇ ପାଠ ପଢୁଛୁ, ତା ଦ୍ୱାରା ଆସିକି ଏମିତି ରୋବାବ କରୁଛୁ, ମାନେ ଆମର ସବୁ ଇଏ ହେଇଗଲା ସିଏ ହେଇଗଲା, ଆମକୁ ଅଧିକା ମାର୍କ ଦିଅ ନଦେଲେ ଆମେ ସୁଇସାଇଡ଼ କରିବୁ, ଯାଉନୁ କରିବୁ ସୁଇସାଇଡ଼ ତୋର ସୁଇସାଇଡ଼ଟା ହେଉଛି ଏକମାତ୍ର ମାଧ୍ୟମ, ମାନେ ଲୋକଙ୍କୁ ଡରେଇ ଧମକେଇ ତୁ ଏଠୁ କହିବୁ ମୋତେ ମାର୍କ ଦିଅ ଆଉ ନାହିଁ, ମାର୍କଟା ଘରେ ପଡ଼ିଛି ତ ସରକାର ତ ବେଠିଆ ଆସି ତୋତେ ମାର୍କ ଚଢ଼େଇ ଦେଇ ପଳେଇବେ ଆଉ, ପରୀକ୍ଷା ଦେ ଥରେ ଦେଖିବା କ'ଣ ହେଉଛି। ମୋର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି, ପରୀକ୍ଷା ଥର ଦେଇଦେ। ପୁରା ଡେୟାରିଙ୍ଗ ପିଲାଟା ତ ଲାଗୁଛି ପୁରା, ମାନେ ତୋ ଯେଉଁ ରୁବାବ ଯେଉଁ ତୋ ଠାଣି ଚାହାଣି ସବୁ ତ ପୁରା ଡେୟାରିଙ୍ଗ ଲାଗୁଛି, ତ ଏଇଥର ପରୀକ୍ଷାଟା ଦେଇଦେଉନୁ ମାନେ ଭାରି ଭଲ ଲାଗନ୍ତା। ଯେ ଯେଉଁମାନେ ସବୁ କହୁଛନ୍ତି ଆମ ପରୀକ୍ଷା ଦରକାର ମାର୍କ, ଆରେ ମୋର ଗୋଟେ ସାନ ଭଉଣୀ ଅଛି, ସେମାନେ ସବୁ ପରୀକ୍ଷା ଦେଲେ କମ୍ ମାର୍କ ରଖୁଛନ୍ତି, 86% କି 80% ରଖିଛନ୍ତି ସବୁ, ମୋ ଭାଇ ଭାଇ ଗୁଡ଼ାଏ ପିଲା ସବୁ ସାନ ପିଲା ଗୁଡ଼ା ପରୀକ୍ଷା ଦେଇଛନ୍ତି ରଖିଛନ୍ତି, ସେମାନଙ୍କ ମନ ସ୍କଲାର ପିଲା ଗୁଡ଼ା 95% ସିକ୍ୟୋର କରିବା କଥା, ସେମାନେ ତ ଏହା ରୁବାବ କଲେନି। ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ, ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗେଣାରେ ପଢି ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ, ଯିଏ ଠିକସେ ମାନେ ନିଜ ନାଁ ଲେଖିପାରୁନି ସେ ଭଲ ପରସେଣ୍ଟେଜ ପାଇଲା। ମାନୁଛି ଅଣ୍ଡା ଛତୁଆ ସବୁ ଠିକ ଅଛି, ଅଣ୍ଡା ଖାଇବ ଛତୁଆ ଖାଇବ, ସେ ଡାଲିଆ ପାଣି ସହିତ ମୁଁ ଗୋଟେ ସ୍କୁଲରେ ପଢ଼ାଉଥିଲି ମୋର ମନେ ଅଛି, ଡାଲିଆ ଯେଉଁ ମାନେ ପାଣି ଡାଲମାଟା ଯେଉଁ ପାଣିଆ ପାଣିଆ ଟିକେ ହେଉନଥାଏ କି, ସେ ଡାଲମା ସାଙ୍ଗରେ ଯେଉଁ ଭାତଟା ଖାଇବ ମୁଁ ବର୍ତ୍ତମାନ ବି ଖୋଜୁଛି ସେ ଖାଇବାଟା କାହିଁକି କେଉଁଠୁ ମୋତେ ମିଳୁନି, ମାନେ ଏତେ ସୁନ୍ଦର ସେ ମାଉସୀ ରୋଷେଇ କରନ୍ତି, ବିଶ୍ୱାସ କର ସେମାନେ ପିଲାମାନେ ମାନେ ସେ ଥାଳିରେ ପୁରା ଚାଟିକି ଖାଆନ୍ତି, ତା'ର ଯେଉଁ ମଜା ଆଉ କ'ଣ ପ୍ରାଇଭେଟ୍ ସ୍କୁଲରେ ବୋଲି ସେ ମଜା ଅଛି, ଟଙ୍କା 250,000-1,500 ଦେଇକି ମାସକୁ ତୁମେ ଯେଉଁ ପାଠଟା ପଢ଼ିବ, ସେ ଯେଉଁ ସାର୍ ଯେଉଁ ପାଠ ପଢ଼ାଉଥିବ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାର୍, ମାଡ଼ ଖାଇମା ପିଲାମାନେ ପାଠ ପଢ଼ିବ ବୋଲି କିଏ କିଏ ମାନେ ରାତିରେ ନିଦ ହେବନି, ସ୍ୱପ୍ନ ଦେଖିବ ସାର୍ ସାର୍ ବୋଲି ସ୍ୱପ୍ନ ଦେଖୁଥିବ, ତୁ ଆଉ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ ଅନେଇଲୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପୁରା ଜାଣିଛୁ କ'ଣ କରିବେ ନା, ମୁଁ ମାନେ ଏ ବିଷୟରେ କିଛି କହୁନି, ଗଭର୍ଣ୍ଣମେଣ୍ଟ ସ୍କୁଲ ନାଁ ଧରୁଛୁ ମାନେ ଏ ଟୁ ଜେଡ୍ ଯେଉଁଠୁ ଦେଖିଦେବୁ ଗଭର୍ଣ୍ଣମେଣ୍ଟ, ଘର ଲୋକ ଦେଖିଲୁ କେଉଁଠି ପାଠ ପଢ଼ୁଥିଲେ, ଚାଲି ଆସିଲା କେଇଟା ଟଙ୍କା ଦେଇ ପାଠ ପଢ଼ୁଛି, କହିଲା ନା ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ୍ ସ୍କୁଲ, ସେମାନେ ହେଉଛି ଗଧ, ସବୁ ଗଭର୍ଣ୍ଣମେଣ୍ଟ ପିଲା ଗଧ, ମାନୁଛି କିଛି ଗଧ ଅଛନ୍ତି।
ଖରାପ ହେବନି ଗଧ ପିଲା ଗୁଡ଼ା ଅଛନ୍ତି ପାଠୁଆ ପିଲା କେତେ ଅଛନ୍ତି ଆମ୍ବ ସବୁ ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ି ପଢ଼ି ଆଇଛୁ ଛାଡ଼ ତୁ ଯାହା କହିଦେଇଛୁ କହିଦେଇଛୁ ଗଣମାଧ୍ୟମରେ ବର୍ତ୍ତମାନ ଗୋଟେ କାମ କର ତୁ ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ବାହାର କରୁଛୁ ଏକ୍ଜାମ୍ ଦେବୁ ବୋଲୁ ଦେଖିବା ସବୁ ପିଲା ଗଲୁ ଏକ୍ଜାମ୍ ଦେବ ଦେଖିବା ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ ଯେହେତୁ ଆଉ ଏକ୍ଜାମ୍ ବି ତୁ ଦେବୁନି ଇଏ କି କଥା ଡବଲ ଡୁଆଲ ମିନିଂ କଥା ତୁ କରୁଛୁ ରେ ତୋ କଥାରେ ମାନେ ତାଳମେଳ ପାଉନି ଏକ୍ଜାମ୍ କାହିଁ ଦେବୁନି ଆମର ମନ ଖୁସିରେ କେତେ ରଜ ପର୍ବ ଫଜ ପର୍ବ ସବୁ ଗଲା ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ ଓହୋ ରଜରେ ବୁଲୁଥିଲୁ ନାଇଁ ତ ଯାଇ କହିଥିଲା ଗଭର୍ଣ୍ଣମେଣ୍ଟ ଯାଇ ରଜରେ ବୁଲୁ ଆଉ ମାନେ ଏଇଭଳିଆ ନି ଅଲାଜିକ ପିଲା ମାନେ ଦୁନିଆରେ ମୁଁ ଦେଖିନି ଗଭର୍ଣ୍ଣମେଣ୍ଟ ତ କହିଥିଲା ରଜରେ ବୁଲିବା ପାଇଁ ଛାଡ଼ ଛଡ଼ ଭାଇ ଯାହା ହେବାର କଥା ସବୁ ହେଇଗଲାଣି ବର୍ତ୍ତମାନ ଟିକେ ସିରିୟସଲି ଆସିବା କାରଣ ମୁଁ ଏଠି ସତ କଥା କହୁଛି କାହାକୁ ଗୋଟେ ରୋଷ୍ଟ କରିବା ପାଇଁ ମୋତେ ଆଦୌ ଭଲ ଲାଗେନି କାହାକୁ ରୋଷ୍ଟ କରିବା ପାଇଁ ମୋତେ କେବେ ବି ଭଲ ଲାଗେନି ଗୋଟେ ପିଲା କହୁଛି ମୋତେ 100 ନମ୍ବର ଦିଆହେଇଛି ଏ 220 ଦିଆହେଇଛି ମୁଁ ତ ଭାବିଥିଲି ମୋର 190 ଥିବା କଥା 220 ମାନେ ମୋତେ ସରକାରକୁ ମୁଁ ଧନ୍ୟବାଦ କାହା କଥା ଏଠି ଶୁଣିବ ତ ମୁଁ ସିରିୟସଲି ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଟିକେ ବି କନସିୟସ୍ ଏବାଉଟ୍ ଇଜ୍ ସମସ୍ତେ ମନ ଧ୍ୟାନ ଦେଇ ପାଠ ପଢ଼ ପାଠଠୁ ଆଉ କିଛି ଜୀବନେ ନାହିଁ ସବୁବେଳେ ପାଠ କଥା କହିଲେ ତ ଭଲ ଲାଗିବନି ବିରକ୍ତି ଲାଗିବ ପିଲାମାନଙ୍କୁ କିନ୍ତୁ ଯେତିକି ସମୟ ପାଠ ପଢ଼ୁଛ ମନ ଧ୍ୟାନ ଦେଇ ପଢ଼ ଆଉ ମ୍ୟାଟ୍ରିକ୍ ପରୀକ୍ଷାଟାକୁ ସବୁବେଳେ ଦେବା ପାଇଁ ଚେଷ୍ଟା କର ଏଇ ଯେଉଁ କରୋନା ସିନା ଚାଲିଛି ବୋଲି ତୁମେ ଯଦି ବନ୍ଦ କରିଦେଲ କି 100,000 ଯାହା ବେଲେ ଗୋଟେ ହଙ୍ଗାମା କରି ବନ୍ଦ କରିଦେଲ କିନ୍ତୁ ମ୍ୟାଟ୍ରିକ୍ ପରୀକ୍ଷା ସମସ୍ତେ ମାନେ ତାକୁ କେମିତି ମ୍ୟାଟ୍ରିକ୍ରେ ଭଲ ରେଜଲ୍ଟ କରିବ ତା ପାଇଁ ଦିନ ରାତି ମେହନତ କର ପରିଶ୍ରମ କର ଏଇ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବା ଏଇ ମ୍ୟାଟ୍ରିକ୍ ପରୀକ୍ଷା ଆପଣ ଜୀବନ ବିଭିନ୍ନ ସୋପାନକୁ ଗଢ଼ି ଦେଇପାରେ ବହୁତ କୋଣ ମାନଙ୍କୁ ଆପଣଙ୍କୁ ନେଇଯାଇପାରେ ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଏସବୁ ଏଣ୍ଟରଟେନମେଣ୍ଟ ଛାଡ଼ ଏସବୁ ରୋଷ୍ଟ ଫୋଷ୍ଟ ଛାଡ଼ ଯେଉଁ ପିଲାମାନେ ଏଇ ଯେଉଁ ଭଉଣୀ ହେଉ ବା ଭାଇ ହେଉ ଏଇ ଛୋଟ ପିଲାମାନେ ଯେଉଁ ସବୁ ରାଜରାସ୍ତାରେ ବସୁଛନ୍ତି ବା ଷ୍ଟ୍ରାଇକ୍ କରୁଛନ୍ତି ଏମାନେ ଆସି ମନକୁ କରୁନାହାନ୍ତି ଏମାନଙ୍କୁ ନିଶ୍ଚିନ୍ତ ରୂପେ ଖରାପ ଲାଗୁଛି ବା ବାଧୁଛି ବା ସେମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି ଯାହା ବି କରୁଛନ୍ତି ସେମାନଙ୍କ ଫ୍ୟୁଚର୍ ପାଇଁ କରୁଛନ୍ତି ଯଦି ଏଇଟାକୁ ପାଠରେ ତୁମେ ୟୁଟିଲାଇଜ୍ କରନ୍ତ ପାଠ ତ ତୁମେ ପରୀକ୍ଷା ଦେଇନ କହୁଛ ଆମର ମାର୍କ ବଢ଼ାଅ ପରୀକ୍ଷା ଦେଇଥିଲେ ତ ତୁମେ ଆସିକି କହିଥାନ୍ତ ତୁମେ ମାଷ୍ଟର କଣ୍ଡିସନ 200 ଲୋକ ସୁଇସାଇଡ଼୍ କରିଦେବୁ ଆଉ ମାନେ ଏଇଆ ସବୁ ତ ଧନ୍ଦା ଚଲେଇଛ ଗୋଟେ ଆଉ ଗୋଟେ କଥା ଏ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏଇସବୁ ଜିନିଷ ମୋ ଭାଇ ମନରୁ ବାହାର କର ପ୍ରାଇଭେଟ୍ରେ ଯାହାର ବାପାର ପଇସା ଅଛି ସେ ପ୍ରାଇଭେଟ୍ରେ ପଢ଼େଇଲା କି ତା'ର ଗଭର୍ଣ୍ଣମେଣ୍ଟରେ ଯିବାକୁ ଅସୁବିଧା ହେଉଛି ସେ ପ୍ରାଇଭେଟ୍ରେ ପଢ଼େଇଲା ଏଇ ଯେଉଁ ଗଭର୍ଣ୍ଣମେଣ୍ଟରେ ଛତୁଆ କିଆ ଗଧ ଫଧ ଏସବୁ କଥାକୁ ତୁମେ ଏଇ ଯେଉଁ କହିଲେ ମାନେ ବହୁତ ଭୟଙ୍କର କଥା ହେବ ମାନେ ଗଭର୍ଣ୍ଣମେଣ୍ଟ ଛୁଆ ଯାଇକିନା ଘର ଚାରିକରେ ଜଗିକି ବସିବେ ସେମାନେ ଷ୍ଟ୍ରାଇକ୍ କରିବେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହିଦେବ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସରକାର ଯେ ଚାକିରିଆ ଯେଉଁ ପିଲାମାନେ ଯେଉଁ କହୁଛ ସରକାର ଚାକିରି ତ ଭଲ ଖୋଜୁଛ କାହିଁକି ସରକାରୀ ଚାକିରି ଖୋଜୁଛ ସରକାରୀ ଚାକିରି କ'ଣ ଅଛି କିଛି ନାହିଁ ଯାଉନ ପ୍ରାଇଭେଟ୍ରେ ଖଟିବ କ'ଣ କରୁଛି ନା ସେ ବା ଯାଇ ସୁରତ ସେ ଯାଇକି ବା ଆମର ଆନ୍ଧ୍ରା ଆଉ ସରକାରୀ ଚାକିରି କାହିଁକି ଖୋଜୁଛ ସରକାରୀ ସ୍କୁଲରେ ତ ପାଠ ପଢ଼ିବନି ସରକାର ଚାକିରି ଖୋଜିବ ଠିକ୍ ଅଛି ଯାହା ବି ହେଉ ନା କାହିଁକି ସମସ୍ତେ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ଏ ଭିଡ଼ିଓଟିକୁ ଯେଉଁ ପିଲାମାନେ ଦେଖୁଛନ୍ତି ସମସ୍ତେ ପାଠ ପଢ଼ନ୍ତୁ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ ଯାହା ଯେତିକି ଏଣ୍ଟରଟେନମେଣ୍ଟ ହେଇଗଲା ବହୁତ ହେଇଗଲା ଆଉ ଏଇ ବ୍ଲଗ୍ଟାକୁ 100% ଦେଖିସାରିଲା ପରେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଯଦି ବ୍ଲଗ୍ ଭଲ ଲାଗିଥାଏ ଭିଡ଼ିଓଟି ଏବଂ କେଉଁ ପାର୍ଟ ଭଲ ଲାଗେ ତାକୁ ମଧ୍ୟ ମେନସନ୍ କରନ୍ତୁ ଏବଂ ଆଉ କେଉଁ ଭିଡ଼ିଓ ଆଣିବା ତାକୁ ମେନସନ୍ କରନ୍ତୁ ସବସ୍କ୍ରାଇବ୍ ଭାଇ 100% କରିଦିଅନ୍ତୁ ସବସ୍କ୍ରାଇବ୍ ନକଲେ ଟୋଟାଲ୍ ଛାଡ଼ିବିନି ଆପଣ ଏଠୁ 100% କରିକି ଯିବେ ଯିବାଟା ହେଉଛି ଆଜି ଫାଇନାଲ୍ ସବସ୍କ୍ରାଇବ୍ ତ କରିବାକୁ ପଡ଼ିବ ଆଜି ଫ୍ରି ଅଫ୍ କଷ୍ଟ ଟୋଟାଲି ମାଗଣା ଫୁଲ୍ ଅଫ୍ କଷ୍ଟ ମାଗଣା ତ ଆଜିର ଭିଡ଼ିଓ ଏତିକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଟିଲ୍ ଦେନ୍ ଟାଟା ବାଏ ବାଏ।